ଓଡ଼ିଶା ବଲାଙ୍ଗୀର ଜିଲ୍ଲାର କୁସମେଲ ଖୋଲିଆପାଲି ଗାଁର ମୁଖ୍ୟ ରାସ୍ତାରେ ପାଣି ଜମା ହେବା ଦ୍ୱାରା ଗତ 2011 ମସିହାରୁ ସରସାଗର ସହିତ ଗାଁର 80ଟି ପରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାରଙ୍କ ବିଭିନ୍ନ ଯୋଜନା ଅଛି, ପଞ୍ଚାୟତ ଗାଁର ଉନ୍ନତିମୂଳକ କାର୍ଯ୍ୟ କରୁଛି, ବିଡିଓଙ୍କ ଦ୍ୱାରା ଗାଁର ଉନ୍ନତିମୂଳକ ଫଣ୍ଡ ଅଛି, ତଥାପି ଆଜି ଖୋଲିଆପାଲି ଗାଁରେ ର ମୁଖ୍ୟ ରାସ୍ତାରେ ପାଣି ଜମା ହେବା ଦ୍ୱାରା ଲୋକମାନେ ଅସୁବିଧାର ଶିକାର ହେଉଛନ୍ତି। ରାସ୍ତାରେ ପାଣି ଜମା ହେଉଛି, ନଳକୂଆର ପାଣି ଆର୍ ସପ୍ଲାଇ ପାଣି ଜମା ହେଉଛି, ବର୍ଷା ପାଣି ଜମା ହେଉଛି, ଯିବାର ଆସିବାର ଅସୁବିଧା ହେଉଛି। ତାପରେ ମଛା ବସା କରୁଛନ୍ ଘରେ, ଘର ତରେ ପାଣି ରହିଯାଉଛି ଯେ। ତାପରେ ସ୍କୁଲ ଛୁଆମାନେ ଯିବା ଆସିବାର ଲାଗି ଅସୁବିଧା, ବୁଢ଼ା ବୁଢ଼ୀ ମାନେ ହେଠି ହାବୁଡ଼ି ପଡ଼ୁଛନ୍, ପାଣି ଜମା ହେଇଛି ଯେ। ଯେଉଁ କୁସମେଲ ଖୋଲିଆପାଲି ଗାଁଟା ରହୁଛି ସାର୍, ସେନ ଗୋଟେ ଗାଁ ମଝା ମଝି ପାଣିଟା ଜମା ରହିଯାଉଛି, ଆଉ ସେଥିଲାଗି କାଣ ଆମେ ଆପଣ ବ୍ଲକ ଥ୍ରୁରୁ କଲେ ସେ ପାଣିଟା ବ୍ୟବସ୍ଥା ଅଛି ନିଶାସନ କରୁଛେ ସାର୍। ଏକ୍ଜିକ୍ୟୁଟିଭ ଅଫିସର କୁସମେଲକେ କୁହାହେଇଛେ ସାର୍, ସେ ପାଣି ଡ୍ରେନେଜର ଲାଗି ରୋଡ଼ ସାଇଡ଼ରେ ଗୋଟେ ଡ୍ରେନ ସିଷ୍ଟମଟେ କରିବେ ସାର୍, ତାପରେ ପାଣି ଡ୍ରେନେଜ ହେଇପାରିବ ସାର୍। କିଛି ଆମ ବ୍ଲକ ଥ୍ରୁରୁ କିଛି ଫଣ୍ଡ ଫଣ୍ଡ ସେଠି ସେଥିଲାଗି ସାର୍ ଆପଣ ଡାଇରେକ୍ଟଲି କରିପାରିବେ ବ୍ଲକ ଥ୍ରୁରୁ? ହଁ, ଯେତେବେଳେ ନିହାତି ପଞ୍ଚାୟତର ଫଣ୍ଡସ ନାହିଁ ନା, ବ୍ଲକରୁ କିଛି ଦିଆଯିବ। ଫଣ୍ଡସ ନାହିଁ ହେଲେ ଆମେ BRDF କିମ୍ବା ଅନ୍ୟ କୌଣସି ହିସାବରେ ଟୋଟାଲ ଫାଇନାନ୍ସରେ ରଖୁ ସାର୍। ସାର୍ ସେଇଟା ନିହାତି କେତେ ମାସ ଭିତରେ ହେଇପାରିବାର କଥା ସାର୍, ସେ କାମଟା 2 ମାସ ସାର୍? ସାର୍ ଅତି କମ୍ରେ 2 ମାସ ଭିତରେ ସେ କାମଟା ହେଇପାରିବ। ମୁଁ ଏ ଭିଡ଼ିଓ ଏଇଥିପାଇଁ ବନାଇଛି ଯେ ଇଏ ହେଉଛନ୍ତି ମୋ ଦଲିତ ସମୁଦାୟ। ମୁଁ ଲୋଇସିଆ ବ୍ଲକର BDO ମିଷ୍ଟର ପିୟୁଷ ଲୁହାନଙ୍କୁ ସମୁଦାୟଙ୍କ ସହିତ ଯାଇ ଭେଟିଥିଲି। ସେ କହିଥିଲେ କି ପାଣି ନିଷ୍କାସନ ପାଇଁ ଡ୍ରେନ୍ ଆବଶ୍ୟକ, କିନ୍ତୁ ଆଜି ବି ସେଇ ଗାଁର ଅବସ୍ଥା ସେଇଆ। ପାଣି ଯିବା ଲାଗି କିଛି ସୁବିଧା ନାଇଁ କରି, ସୁବିଧା ନାଇଁ ନ, ସେଥିଲାଗି ସରପଞ୍ଚକେ କହୁଛୁ, କହିଥିନୁ ଥରେ ଯେ କେନ୍ ଡ୍ରେନ୍ଟେ ଖୋଲି ଦିଅ କି କେନ୍ ନାଲିଟେ ବନେଇ ଦିଅ ବୋଲିକରି, ସେମାନେ ତୁମ ପରିବାର ଅଛନ୍। ମୁଁ ଆପଣମାନଙ୍କୁ ଅପିଲ କରୁଛି ଯେ ଲୋଇସିଆ ବ୍ଲକର BDO ମିଷ୍ଟର ପିୟୁଷ ଲୁହାରଙ୍କୁ 8908269975 ନମ୍ବରରେ କଲ୍ କରି ଦବା ପକାନ୍ତୁ, କାରଣ ସେ ଗାଁରେ ପାଣି ଜମା ହେବା ସମସ୍ୟାଟା ଦୂର ହେଲେ ଲୋକମାନେ ଆରାମସେ ରାସ୍ତାରେ ଯାଇ ଆସିପାରିବେ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହଡ଼ ପାଇଁ।